ନମସ୍କାର ସାଙ୍ଗମାନେ, ଆଜି ମୁଁ ଫାଷ୍ଟ ବ୍ଲଗ୍ ଆରମ୍ଭ କଲି। ଆଜି ଫାଷ୍ଟ ବାହାରିଲୁ ଅଫିସ୍ ଯିବା ପାଇଁ। ଏବେ ହେଲମେଟ୍ ପିନ୍ଧିଲି, ଗାଧୁଆ ପାଧୁଆ ସାରିକି, ସବୁ କାମ ସାରିକି ବାହାରକୁ ଚାଲିଲି। ଜୋତା ପିନ୍ଧିଲି, ଜୋତା ପିନ୍ଧିକି ତଳୁ ଠାକୁରଙ୍କୁ ନମସ୍କାର ହେଲି। ନମସ୍କାର, ଅଫିସ୍ ଯିବା। ଆଜି ବହୁତ କାମ ଅଛି ଅଫିସରେ। ପ୍ଲସ୍ ଆଉ ଗୋଟେ ନୂଆ ସାଇଟ୍ ଆମର ଆକ୍ଚୁଆଲି କାମ ଆରମ୍ଭ ହେବ, ସେଠି ବି ଯିବାର ଅଛି। ସେଠି ବି ଲେବର ମିସ୍ତ୍ରୀ ସବୁ ପଳେଇଲେଣି, ମୋତେ ସେମାନେ ଅପେକ୍ଷା କରିଛନ୍ତି। ମୁଁ ଗଲେ ସେମାନଙ୍କୁ ବହୁତ କିଛି ଜିନିଷ, ସାଇଟ୍ ଜିନିଷ ପାଇଁ ବହୁତ କିଛି କିଣାକିଣି କରିକି ଦେବି। ସେମାନେ ଏଠୁ ଗଲେ ସେଇ କାମ ସବୁ ଲଗେଇବେ, କାରଣ ଲୋକ ଆସିବେ ରହିବା ପାଇଁ। ଯିବା ପରେ ଗାଡ଼ି 3-4 ଦିନ ପୋଛା ହେଇନଥିଲା। ଗାଡ଼ି ଫାଡ଼ି ପୋଛିକି ତାକୁ ମୁଁ ସାଇଟ୍ରେ ପହଞ୍ଚିଗଲି। ସାଇଟ୍ରେ ପହଞ୍ଚିକି ଦେଖିଲା ବେଳେ ସେମାନେ ଅଲରେଡ଼ି ସେମାନେ କାମ କରୁଛନ୍ତି। ଆଉ ଜିନିଷ ପତ୍ର ଆଣିକି ମୁଁ ଆଗରୁ ପକାଇ ଦେଇଥିଲି। ସେମାନେ କାମ କରୁଛନ୍ତି। ତାପରେ କାମ ସାରିକି ସେମାନେ, ମୁଁ ଏଠୁ ବାହାରିଲି ଘରକୁ ଖାଇବାକୁ ଆସିବାକୁ। ରାସ୍ତାରେ ଘରକୁ ଆସି, ଆଜି ଖରା ବି ଟିକେ ହେଇଥିଲା, ଗରମ ବି ଲାଗୁଥାଏ ଟିକେ ଟିକେ। ଯାହା ହଉ, ମୁଁ ମାନେ ଠିକ୍ ଟାଇମ୍ ଭିତରେ ଆସିକି ଘରେ ପହଞ୍ଚିଗଲି। ଘରେ ଆସିକି ଦେଖିଲା ବେଳକୁ ବଢ଼ିଆ ଖାଇବା ତିଆରି ହେଇଛି। ଆରାମସେ ବସିକି ଖାଇଲି। ତାପରେ ପୁଣି ଏଠୁ ଖାଇସାରିକି ରେଷ୍ଟ ନେଇ ବାହାରିଲି ଅଫିସ୍ ଯିବା ପାଇଁ। ଅଫିସରୁ ଆସିକି, କାମ ସାରିକି ଏଠୁ ସନ୍ଧ୍ୟାବେଳେ ଆସିଲି ରୁମ୍କୁ। ଗାଡ଼ି ପାର୍କିଂ କରିଦେଇକି ଏବେ ଗଲି ସିଡ଼ିରେ ଚଢ଼ିକି ଉପରକୁ। ପୁଅ ଖୋଜିଲି, ପଚାରିଲି, "ପୁଅ କାହିଁ?" ପୁଅ ପାଟି ଶୁଭୁଛି, କିନ୍ତୁ ଦେଖିଲା ବେଳକୁ ପୁଅ ନାହିଁ କେଉଁଠି। ତାକୁ ଖୋଜି ଖୋଜି ଏପଟ ସେପଟ ହେଲା ବେଳକୁ ସିଏ ଯାଇକି କେଉଁଠି ବସି ଖାଲି ପାଟି ଶୁଭୁଥାଏ। ଦେଖିଲା ବେଳକୁ ଏଇ ଘର ଭିତରେ ସେ ବସିଛି। "ଆସ, ଆସ, ଆସ, ଆସ।" ପୁଅ ଦେଖିଲା ମୋତେ, ଡାକିଲି, ତା ପାଖକୁ ଗଲି। ବସିକି ଖେଳୁଥିଲା। ଦେଖିକି କହିଲା, "ବାପା, ମୁଁ ଆସିଗଲି।"